ଭାରତର ଯେଉଁ ମାତ୍ରାରେ ବିଜୟ ହୋଇଛି ଆଉ ନ୍ୟୁଜ୍ ରୁମ୍ରେ ଆମର ମାହୋଲ କ'ଣ ଅଛି, କିଛି କିଛି ରିଆକ୍ସନ୍ ଆମେ ନେବା, ମୋର ସହଯୋଗୀମାନେ ଅଛନ୍ତି। ସୁଶାନ୍ତ ଭାଇ କ'ଣ କହିବେ, ଆଜି ଯେମିତି ଆମେ ରିଆକ୍ସନ୍ ବି ନେଉଥିଲୁ, ରୋହିତ ଶର୍ମା ଯଦିଓ ଫାର୍ଷ୍ଟରୁ ଟିକେ ନିରାଶ କରିଥିଲେ, ଦୁଃଖ ଥିଲା ଭାରତ ପାଇଁ, ଗୋଟେ ଝଟକା ଲାଗିଲା, କିନ୍ତୁ ଭାରତୀୟ ଖେଳାଳିମାନେ ଦମଦାର ଖେଳାଳି। ଆଜିର ଖେଳ ମାନେ ବହୁତ ବବାଲ, ପୁରା ଇତିହାସର ଅଛି ଇଣ୍ଡିଆ, ଆଉ ବିଶ୍ୱକପ୍ ତ ସିଓର ଆଣିବ। ଆଉ ଗୋଟେ କଥା, ସବୁବେଳେ ବ୍ରେକିଂ ଦେଲାବେଳେ ଆମର ମନେ ଅଛି ଦୁଇ ଡିଜିଟ୍ ଥିବ କି ସିଙ୍ଗଲ ଡିଜିଟ୍ ଥିବ, ଆଜି ଅଛି ତିନୋଟି ଡିଜିଟ୍, ମାନେ ନମ୍ବର ପଡ଼ୁଛି ଭାରତ ୱିନ୍। କେତେ ବହୁତ ମଜା ଲାଗୁଛି, ତିନି ଡିଜିଟ୍, ଯେଉଁଟାକି ଲାଗେ ଟାର୍ଗେଟ୍ ଦିଆଯାଉଛି ଅନ୍ୟ, ମାନେ ଅନ୍ୟ ଟିମ୍କୁ, କିନ୍ତୁ ସେୟା ନାହିଁ, ଆଜି ତିନୋଟି ଡିଜିଟ୍ ନେଇକି ଇଣ୍ଡିଆ ଜିତିଛି, ବହୁତ ଖୁସି, ସମସ୍ତେ ବହୁତ ଏନ୍ଜୟ। ମୋବାଇଲ ସର୍ବପ୍ରଥମେ ମାନେ ୱାଙ୍କେଡ଼ ଷ୍ଟାଡିୟମରେ ସେଠି ଯେମିତି ମାହୋଲ ଥିବ, ଭାରତ ମାତା କି ଜୟରେ ଯେଉଁଭଳିଆ ଗାନ ଚାଲିଥିବ, ଏଠି ବି ଆମକୁ କାମ କରି ସେଇଭଳିଆ ଅନୁଭୂତି ହେଉଛି। ଆଉ ଇଣ୍ଡିଆର ଏଇଟା ସବୁଠୁ ଗୋଟେ ବଡ଼ ବୃହତ ବିଜୟ, ଖୁସି ବି ଲାଗୁଛି ଯେ 358 ଟାର୍ଗେଟ୍ ଦେଇକି ଆଜି ସେ ମାତ୍ର 55 ଅଲ୍ ଆଉଟ୍ ହେଇଗଲେ, ଖୁସି ଲାଗୁଛି। ଭାରତ ମାତା କି ଜୟ, ଆଜି ବହୁତ ଭଲ ହେଲା, ଇଣ୍ଡିଆ ଜବରଦସ୍ତ ପରଫର୍ମାନ୍ସ କଲା ଆଉ ସେମିଫାଇନାଲକୁ ଡାଇରେକ୍ଟ ଯାଇଛି, ତେଣୁ ଆମେ ସମସ୍ତେ କହିବା ହେବି ଫୁରେ। ମୁଁ କହିବି କି ଆଜିର ମ୍ୟାଚ୍ ମାନେ ପୁରା ମାଇଣ୍ଡ ବ୍ଲୋଇଂ ଥିଲା, ମାନେ ମୋର ଖାଲି ଗୋଟେ ୱିଶ୍ ଥିଲା କି 50 ଏସିଆ କପ୍ରେ ଅଲ୍ ଆଉଟ୍ ହେଇଯାଇଥିଲେ, ଏଠି 50 ତଳକୁ ହେଇଥିଲେ ଆହୁରି ଟୋଟାଲ ଉପରେ ଘୋଘା ହେଇଥାନ୍ତା, କିନ୍ତୁ ଯା ହଉ ବହୁତ ବଢ଼ିଆ ଲାଗିଲା। ଆମକୁ ମାନେ ଏବେ ଟିମ୍ର ପରଫର୍ମାନ୍ସ ଏମିତି ଅଛି, ଖାଲି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଣ୍ଡିଆ ଟିମ୍ କେ ସାଥ ଖେଳନା ହେ ତ ବଚକେ ରହନା ବେଟା, ନହେଲେ ଖାଲି ଖାଡ଼ି ଉଡ଼ିବ ଟୋଟାଲ ଉପରେ। ନାଇଁ ନାଇଁ, ନିଶ୍ଚିନ୍ତ ଭାବରେ ଯେତେବେଳେ 300 ହେଇଗଲା ରନ୍ ସ୍କୋର, ଯେତେବେଳେ 300 ପହଞ୍ଚିଯାଇଥିଲା ସେତେବେଳେ ବିଜୟ ସୁନିଶ୍ଚିତ ହେଇଯାଇଥିଲା, ସେଇ ଗୋଟାକ ତାଙ୍କ ଉପରେ ପ୍ରେସର ହେଇଥିଲା, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଗୋଟେ ଯେମିତି କହିଲେ ଖାଡ଼ି ଉଡ଼ିଲା, ଖାଲି ଖାଡ଼ି ଉଡ଼ିଲା, ସେଥିପାଇଁ କି ଆମେ ଗୋଟେ ବିରାଟ ବିଜୟ ଆମ ପାଇଁ ନିଶ୍ଚିନ୍ତ ଭାବରେ ଏଇଟା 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 କଣ୍ଟିନ୍ୟୁ ହେବା ଦରକାର। ତାପରେ ଯେତେବେଳେ ଆମେ ନିଶ୍ଚିନ୍ତ ଫାଇନାଲ ତ ଆମ ପାଇଁ, ଆମ କପ୍ ଖାଲି ଆସିବ, ଇଏ ହେଉଛି କ୍ଲିନିକାଲ ୱିନ୍, ମାନେ ଟିମ୍ ଇଣ୍ଡିଆର ବିଶ୍ୱକପ୍ରେ ଏଭଳି ପ୍ରଦର୍ଶନ କେବେ ହେଇନଥିଲା, ଏବଂ ଇଏ ଇତିହାସ, ଏବଂ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ପ୍ରମାଣିତ ହେଇଛି, ଏଠି ତାଙ୍କର ବୋଲିଂ ଚେଞ୍ଜେସ୍ ପ୍ରମାଣିତ ହେଇଛି, ଯେମିତି ସିରାଜଙ୍କୁ ଯେଉଁଭଳି ଲଗାତାର ସ୍ପେଲ୍ରେ, ଗୋଟିଏ ସ୍ପେଲ୍ରେ ହିଁ ତାଙ୍କର ଓଭର ଲଗାଇଲେ, ମାନିବାକୁ ପଡ଼ିବ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ। ଏବଂ ଏଇ ଟିମ୍ ଏଥର ବିଶ୍ୱକପ୍ ଜିତିବ ହିଁ ଜିତିବ, ଯେଉଁ 12 ସୁଖା ପଡ଼ିଛି ବିଶ୍ୱକପ୍ର, ଏଥର ତାହା ପୂର୍ଣ୍ଣ ହେବ, କାରଣ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ, ଯେଉଁ ପ୍ରଥମ ମ୍ୟାଚ୍ ଦେଖିବା ଅଷ୍ଟ୍ରେଲିଆ ସହିତ ଟିକିଏ କଣ୍ଟେଷ୍ଟ ହେଇଥିଲା, ଏବଂ ପରବର୍ତ୍ତୀ ଯେଉଁ 6 ମ୍ୟାଚ୍ ହେଲା ଆଜି ଶ୍ରୀଲଙ୍କାର ମ୍ୟାଚ୍କୁ ଧରି, ପୁରା ୱାନ୍ ସାଇଡ଼େଡ଼, 6 ଯାକ ମ୍ୟାଚ୍ ୱାନ୍ ସାଇଡ଼େଡ଼ ଜିତିଛି, ଏବଂ ଇଏ ହେଉଛି ସପ୍ତମ ମ୍ୟାଚ୍, କ୍ରମାଗତ ସପ୍ତମ ମ୍ୟାଚ୍ ଜିତିଛି, ଏବଂ ଭାରତ ହେଉଛି ପ୍ରଥମ ଟିମ୍ ଯିଏକି ସେମିଫାଇନାଲକୁ ପ୍ରବେଶ କରିଛି। ବିରାଟ କୋହଲି ହୁଅନ୍ତୁ, ଶ୍ରେୟସ୍ ଆୟର ହୁଅନ୍ତୁ, ଶ୍ରେୟସ୍ ଆୟର ବାରମ୍ବାର ଫ୍ଲପ୍ ହେଉଥିଲେ, ତାଙ୍କୁ ଡ୍ରପ୍ କରିବାର କଥା କୁହାଯାଉଥିଲା, କିନ୍ତୁ ଆଜି ଯେଉଁଭଳି ଫିନିସିଂ ଦେଇଛନ୍ତି ଶ୍ରେୟସ୍ ଆୟର, ରବୀନ୍ଦ୍ର ଜାଡ଼େଜା କୁହନ୍ତୁ, ରବୀନ୍ଦ୍ର ଜାଡ଼େଜାଙ୍କୁ କୁହାଯାଉଥିଲା କି ବିଶ୍ୱକପ୍ରେ ତାଙ୍କର ବ୍ୟାଟିଂରେ ଫର୍ମ ନାହିଁ, କିନ୍ତୁ ସିଏ ମଧ୍ୟ ଆଜି ପ୍ରମାଣିତ କରିଛନ୍ତି। ଏବଂ ଯଦି କହିବି, ଭାରତୀୟ ଟିମ୍ ସବୁ ବକ୍ସ ଟିକ୍ କରିଛି, ଭାରତୀୟ ଟିମ୍ ମାଧୁରୀ, ଏଇ ଭାରତୀୟ ଟିମ୍ ପୁରା ଅଲଗା ଲାଗୁଛି, କାରଣ ବିଶ୍ୱକପ୍ ପୂର୍ବରୁ ଯେଉଁ କଥା କୁହାଯାଉଥିଲା କି ଏଇ ଟିମ୍ କ'ଣ କରିବ, ନିଜ ମାଟିରେ ଖେଳିପାରିବ ନା ନାହିଁ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ୍ ଆଫ୍ରିକା, ନ୍ୟୁଜିଲାଣ୍ଡ ଆଗରେ ଏମାନଙ୍କର ପ୍ରଦର୍ଶନ କ'ଣ ହେବ, କିନ୍ତୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ମାନେ ପ୍ରମାଣିତ କରିଛନ୍ତି ଯେ ୟାଠୁ ଆଉ ବଡ଼ ଟିମ୍ ନାହାନ୍ତି। ଏଇ ବିଶ୍ୱକପ୍ରେ 7 ଟିମ୍ ଗୋଟିଏ ପଟେ ଦେଖାଯାଉଥିଲେ, ଟିମ୍ ଇଣ୍ଡିଆ ପୁରା ସେମାନଙ୍କଠାରୁ ଅଲଗା, ପୁରା ଭିଡ଼ ବାହାରେ ଅଛି, ଏବଂ ସବୁଠାରୁ ଭଲ ପ୍ରଦର୍ଶନ କରୁଛି ଆଜି ରୋହିତ ଶର୍ମା। ବହୁତ ଦୁଃଖ ଲାଗିଲା ମୁଁ, କାରଣ ମୁଁ ବହୁତ ବଡ଼ ରୋହିତ ଶର୍ମାଙ୍କ ଫ୍ୟାନ୍, ରୋହିତ ଶର୍ମା ଆଜି ଏଭଳି ଯେ ଫ୍ଲାଟ୍ ପିଚ୍ ଥିଲା, ବ୍ୟାଟିଂ ପିଚ୍ ଥିଲା, ଏବଂ ରୋହିତ ଶର୍ମା ଏଥିରେ ସ୍କୋର କରିପାରିଲେନି। ଯଦି ରୋହିତ ଶର୍ମା 10 ଥାନ୍ତେ, ତେବେ ଆମେ ଯେଉଁ ଦେଖୁଛୁ 357 ସ୍କୋର, ଇଏ 450 ହୋଇଥାନ୍ତା, 450 ଅଧିକ ହେଇଯାଉଛି, କିନ୍ତୁ 400 ନିଶ୍ଚିତ ଭାବରେ 450 ରନ୍ ହେଇଥାନ୍ତା, କିନ୍ତୁ ରୋହିତ ଶର୍ମା ଭାଗ୍ୟ ଖରାପ ଥିଲା, ଆଜି ଆଉଟ୍ ହେଇଗଲେ। କିନ୍ତୁ ଇଏ ହେଉଛି ଗୋଟେ ବଡ଼ ରେକର୍ଡ଼, ଭାରତର ବଡ଼ ରେକର୍ଡ଼ ହେଲା, ଭାରତ ପ୍ରଥମ ଥର ପାଇଁ କୌଣସି ବ୍ୟାଟ୍ସମ୍ୟାନ୍ ଶତକ ନ ଲଗାଇ ବିଶ୍ୱକପ୍ରେ 357 ରନ୍ ସ୍କୋର କରିଛି ଟିମ୍ ଇଣ୍ଡିଆ, ଇଏ ମଧ୍ୟ ମାଧୁରୀ ଗୋଟେ ବହୁତ ବଡ଼ ରେକର୍ଡ଼। ଏବଂ ଇଣ୍ଡିଆ ବିଶ୍ୱକପ୍ ଏଥର ଜିତିବ, ଭାରତ ମାତା କି ଜୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।